ନମସ୍କାର, ମୁଁ ମଧୁସୂଦନ ଦାସ, ଜଣେ ସାମାଜିକ କର୍ମୀ। ଓଡ଼ିଶା ଓ ଭାରତରେ ବୁଲିକି କାମ କରେ ଶାନ୍ତି, ସଦ୍ଭାବନା, ଭାଇଚାରା ପାଇଁ। ବିଗତ 4 ଦିନ ଧରି ଓଡ଼ିଶାରେ ଯେଉଁ କିଟ୍ କିଟ୍ କିଟ୍କୁ ନେଇକି ଯେଉଁ ଏକ ବାତାବରଣ ସୃଷ୍ଟି ହେଇଛି, ଏହା ଆମ ସମସ୍ତଙ୍କୁ ଜଣା। କିନ୍ତୁ ଆଜି ଭାରତବର୍ଷରେ ଏୟାରପୋର୍ଟ ହଉ, ରେଳ ଷ୍ଟେସନ ହଉ, ବସଷ୍ଟାଣ୍ଡ ହଉ କିମ୍ବା କୌଣସି ମଲ୍ ହଉ କିମ୍ବା କୌଣସି ଏକ କାର୍ଯ୍ୟକ୍ରମରେ ପହଞ୍ଚିଲେ, ଯୋଉଠି ଦେଖିଲେ ଆମେ ୟୁଥ୍ ମାନଙ୍କୁ ଦେଖୁଛୁ କିଟ୍ ଆଉ କିସ୍ର ପ୍ରଡକ୍ସନ। ଖୁସି କେବଳ ଜାତୀୟ ସ୍ତର ନୁହଁ, ଆନ୍ତର୍ଜାତିକ ସ୍ତର ଖେଳକୁଦରେ ଆଜି କିସ୍ କିଟ୍ ଯୋଉ ନାଁ କରିଛି, ତା ଆମ ଓଡ଼ିଶାକୁ ଗର୍ବ ଆଣିଛି। ସେତିକି ବି ନୁହଁ, କିଟ୍ ଆଉ କିସ୍ ଯୋଉଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ ବିଶ୍ୱର ସମସ୍ତ ସମୁଦାୟକୁ ଆମ ଓଡ଼ିଶା ମାଟିକୁ ଆକର୍ଷଣ କରିଛି, ଇଏ ଏକ ଅଦ୍ଭୁତ ଘଟଣା ଆମ ସମସ୍ତଙ୍କ ପାଇଁ। ମୁଁ ଭାରି ହୃଦୟରୁ କହୁଛି ଏ କଥାଟି, ଯିଏକି ଜୀବନର ଦାରିଦ୍ର୍ୟ, କଷ୍ଟ, ଯନ୍ତ୍ରଣା ଭିତରେ ନିଜ ଜୀବନକୁ ହଜେଇ ଏତେ ବଡ଼ ସ୍ୱପ୍ନ ଦେଖିକି ଆଜି 30,000 ଉର୍ଦ୍ଧ୍ୱ ପିଲାଙ୍କୁ କିସ୍ରେ ରଖିବା ଆଉ କିଟ୍ ଦ୍ୱାରା ବହୁତ ପିଲା ପ୍ରତିଷ୍ଠିତ ହେଇ ବିଭିନ୍ନ ଜାଗାରେ ପାଠ ପଢ଼ିବା ଆଉ ବିଶେଷ ଭାବରେ ଓଡ଼ିଶାକୁ ପରିଚୟ ଦେବା, ଏଇ ଯୋଉ କାମଟି ଆର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି, ପ୍ରଥମ ତ ଆମେ ସମସ୍ତ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ସାଧୁବାଦ ଜଣାଇବା ଦରକାର ଅଛି। ବିପଦ କାହାକୁ ବେଳେ, ଅସୁବିଧା ବେଳେ ବେଳେ କାହାକୁ ନ ଛୁଏଁ। କୌଣସି ଛାତ୍ରୀ ମୃତ୍ୟୁ ଘଟଣା ଘଟିବା, ଏହା କେବଳ ଗୋଟିଏ ୟୁନିଭର୍ସିଟି ନୁହଁ, ଭାରତବର୍ଷର ବିଭିନ୍ନ ୟୁନିଭର୍ସିଟିରେ ହେଉଛି। ଏବଂ ଆଜିକାଲି ଯଦି ବାପା ମା ମାନେ ବି କହି ଦଉଛନ୍ତି ପିଲାଙ୍କୁ ମାର୍କ କାହିଁ କମ୍ ହେଲା, ପିଲା ସାଙ୍ଗେ ସାଙ୍ଗେ ନିଜକୁ ଜୀବନ ହରାଉଛି। ଘଟଣାଟି ସେଇ ଜାଗାରେ ନୁହଁ, ଘଟଣାଟି ହେଉଛି ଏଇଭଳି କାର୍ଯ୍ୟକ୍ରମ ଯୋଉ ଘଟୁଥିବା ବିଭିନ୍ନ ଜାଗାରେ, ତାକୁ ଆଗକୁ ନିରାକରଣ କରିବା ପାଇଁ ଆମ ସମସ୍ତଙ୍କର ଏକ ମାନେ ସମସ୍ତଙ୍କର ଗୋଟେ ଭୂମିକା ଅଛି ବୋଲି ମୁଁ କୋଉଠି ଅନୁଭବ କରୁଛି। ମୋର ଅନୁରୋଧ, ଏହି ସମୟରେ ଆମେ ସମସ୍ତେ ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଏବଂ କିଟ୍ କିସ୍ ସହିତ ଆମେ ସମସ୍ତେ ଛିଡ଼ା ହେବା ଦରକାର ଅଛି। ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ଯେଉଁମାନେ ବିଭିନ୍ନ ବର୍ଗର ସାମାଜିକ ଗଣମାଧ୍ୟମ ଏବଂ ସାମାଜିକ ଅନୁଷ୍ଠାନ, ବ୍ୟକ୍ତି ବିଶେଷ, ସାହିତ୍ୟିକ, ସମସ୍ତେ ଛିଡ଼ା ହେବା ଦରକାର ଅଛି। କାରଣ ଗୋଟିଏ ସମସ୍ୟା ପାଇଁ ଗୋଟେ ଏତେ ବଡ଼ ଅନୁଷ୍ଠାନକୁ ଏଇଭଳି ଭାବରେ ବଦନାମ କରିବା ଠିକ୍ ନୁହେଁ ବୋଲି ମୁଁ ଅନୁଭବ କରୁଛି। ତେଣୁ ମୁଁ ଆନ୍ତରିକ ସ୍ତରରେ ମୁଁ ଏହି ସମୟରେ ସମସ୍ତ ମୋର ବ୍ୟକ୍ତିଗତ ଅନୁରୋଧ, ଆସନ୍ତୁ, ଏ ସମସ୍ୟାର ସମାଧାନ ହେଇଯିବ ଏବଂ ଏବେ କ୍ୟାମ୍ପସର ପରିବେଶ ବି ଫେରି ଆସିଲାଣି। ଆମେ ସମସ୍ତେ ମିଳିମିଶି ଯୋଉ ଆଜି ଗୋଟେ ମୋ ଦୃଷ୍ଟିରୁ ପୃଥିବୀର ସପ୍ତାଶ୍ଚର୍ଯ୍ୟ ବିଷୟରେ ମୁଁ ଇତିହାସରେ ପଢିଥିଲି, କିନ୍ତୁ ମୁଁ ଆଜି ଭାରତ ବିଶ୍ୱରେ କିଛି ଦେଶ ବି ବୁଲୁଛି, ଭାରତବର୍ଷ ପୁରା ନିରନ୍ତର ଭାବରେ ବୁଲୁଛି, କିନ୍ତୁ କିଟ୍ କିସ୍ ଯୋଉ ଗୋଟିଏ ଆଶ୍ଚର୍ଯ୍ୟ ଆମ ସମସ୍ତଙ୍କ ପାଇଁ। ଟିକିଏ ଯଦି କୋଉଠି ପଥର ଖସିଗଲେ କଣ ବଡ ଦେଉଳକୁ, ମନ୍ଦିରକୁ ଭାଙ୍ଗି ଦିଆଯାଉଛି? ବଡ ଦେଉଳରେ ପୁଣି ପଥର ଲଗା ହେଇକି ତାକୁ ସଜଡ଼ା ଯାଉଛି। ଯଦି ଏତେ ବଡ ଅନୁଷ୍ଠାନ ଭିତରେ କୋଉ ଛୋଟିଆ ଘଟଣା ଘଟିଲା, ତାକୁ ସମସ୍ତେ ଏଇଭଳି ଭାବରେ ବଦନାମ କରିବା ଓ ଭାଙ୍ଗିବାର ପ୍ରୟାସ କରିବା ଉଚିତ ନୁହଁ। ପୁଣି ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆମେ ସମସ୍ତେ ଏହି ସମୟରେ ଆମର ସହାନୁଭୂତି ଜଣାଇବା ଏବଂ ଏତେ ବଡ ବିଚାର ଆଉ ଯୋଉ ଚିନ୍ତା ଚେତନାର ଗୋଟେ ଅନୁଷ୍ଠାନ ଆଗକୁ ଯାଉଛି, ତା ସହିତ ଦୃଢ ଭାବରେ ଛିଡା ହେବା। ଏହି ଅନୁଷ୍ଠାନ ବି ଆମର ବ୍ୟକ୍ତିଗତ ଭାବରେ ଅଚ୍ୟୁତ ସାମନ୍ତ ବିବାହିତ ନୁହନ୍ତି, ନିଜ ନାଁରେ ସମ୍ପତ୍ତି ନାହିଁ। ଇଏ ଯାହା ବି କରିଛନ୍ତି, ସେ ତାଙ୍କ ପରିବାର କାହାକୁ ହାତକୁ ଟେକି ଦେବାର ବି ନାହିଁ। ଏ ସବୁ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କ ପାଇଁ ସେ ସମର୍ପିତ, ଯାହାକି ସେ ନିଜ ଛୋଟ ଦିନର ପରିଚୟ ଆଜି ପର୍ଯ୍ୟନ୍ତ ଦେଇକି ଆସିଛନ୍ତି। ନମସ୍କାର।